ଓଡ଼ିଶା ଫାର୍ମା ଆଣ୍ଡ ମେଡିକାଲ ଡେଭିସ୍ ପଲିସି କେଉଁ ବର୍ଷରେ ଘୋଷିତ? ଅପସନ୍ ଏ 2023, ଅପସନ୍ ବି 2024 ମସିହା, ଅପସନ୍ ସି 2025 ମସିହା, ଅପସନ୍ ଡି 2026 ମସିହା। ସଠିକ୍ ଉତ୍ତର ହେଉଛି ସି 2025 ମସିହା। ସମ୍ପ୍ରତି କେଉଁ ଜିଲ୍ଲାରେ 22 ମାଓବାଦୀ ଆତ୍ମସମର୍ପଣ କରିଥିଲେ? ଅପସନ୍ ଏ କୋରାପୁଟ, ବି ନବରଙ୍ଗପୁର, ସି ମାଲକାନଗିରି, ଡି ରାୟଗଡ଼। ଉତ୍ତର ସି ମାଲକାନଗିରି। ଧାନ କ୍ରୟ ପାଡ଼ି ପ୍ରୋକ୍ୟୁରମେଣ୍ଟ 2025 ପ୍ରଥମେ କେଉଁ ଜିଲ୍ଲାରୁ ଆରମ୍ଭ? ଅପସନ୍ ଏ କଟକ, ବି ଗଞ୍ଜାମ, ସି ବାଲେଶ୍ୱର, ଡି ସମ୍ବଲପୁର। ଉତ୍ତର ହେଉଛି ବି ଗଞ୍ଜାମ। ଓଡ଼ିଶା ପ୍ରୋ T20 ଲୌହ କେଉଁ ଖେଳ ସହ ସମ୍ପର୍କିତ? ଅପସନ୍ ଏ ଫୁଟବଲ, ବି ହକି, ସି କ୍ରିକେଟ, ଡି ବ୍ୟାଡମିଣ୍ଟନ। ଉତ୍ତର ସି କ୍ରିକେଟ। ଏଆଇ କ୍ୟାପାସିଟି ବିଲ୍ଡିଂ ପାଇଁ ଓଡ଼ିଶା ସରକାର କେଉଁ କ୍ଷେତ୍ରରେ ଗୁରୁତ୍ୱ ଦେଉଛନ୍ତି? ଅପସନ୍ ଏ କୃଷି, ବି ଶିକ୍ଷା ଓ ଶାସନ, ସି ପରିବହନ, ଡି ପର୍ଯ୍ୟଟନ। ଉତ୍ତର ହେଉଛି ବି ଶିକ୍ଷା ଓ ଶାସନ।